ପିପିଲି ଉପନିର୍ବାଚନରେ କଂଗ୍ରେସ ଦଳର ସମସ୍ତ ତୁଙ୍ଗ ନେତୃବୃନ୍ଦ ପ୍ରଚାର ନିର୍ବାଚନକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସମସ୍ତେ ଦଳ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଯେଉଁ ଅଛି ତାର କୁଶାସନ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ସରକାରଙ୍କର ଅପାରଗତା ବିରୁଦ୍ଧରେ ଜୋରଦାର ପ୍ରଚାର କରାଯିବ ଏବଂ ସ୍ଥାନୀୟ ମୁଦ୍ଦା ଯେଉଁ ଅଛି, ସ୍ଥାନୀୟ ସମସ୍ୟା ଯେଉଁ ଅଛି ତା ଉପରେ ଆଲୋକପାତ କରାଯିବ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବୁ ଗୋଟେ ରାଜନୈତିକ ଦଳ ଭାବରେ। ନା ନା, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। କିଛି ଗୋଟେ ମାନେ ମାଇଲ୍ଡ ସିମ୍ପଟମ୍ ଦେଖାଯାଇଛି ତାଙ୍କଠାରେ, ସେ ଆସିକି ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ସମସ୍ତଙ୍କୁ ନେଇକି ସେ ଆଗକୁ ପଡ଼ିବେ। ଇଏ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଳିମିଶି ଏ ପ୍ରଚାର ମଇଦାନରେ ଆଗକୁ ବଢ଼ିବୁ। ନା ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଭାବରେ ଆମର ଧର୍ମ ଏବଂ କର୍ତ୍ତବ୍ୟ ବିରୋଧୀ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ିବା, ତାର କୁଶାସନର ପର୍ଦ୍ଦାଫାଶ କରିବା, ଲୋକଙ୍କୁ ସଚେତନ କରାଇବା ଯେ କିପରି ଭାବରେ ଶାସନ ବ୍ୟବସ୍ଥା ଚାଲିବା ଉଚିତ ଏବଂ କିପରି ଭାବରେ ଏ ଉଭୟ ଦଳ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ହୋଇଛନ୍ତି। ନିଷ୍ପତ୍ତି ଲୋକମାନଙ୍କର, ଲୋକେ ନିଷ୍ପତ୍ତି ନେବେ, କିନ୍ତୁ ଆମର ଧର୍ମ ଆମର କର୍ତ୍ତବ୍ୟ ଆମେ ପାଳନ କରିବୁ ଏବଂ ଆମେ ହାତ ଚିହ୍ନ ପାଇଁ ଭୋଟ ଭିକ୍ଷା କରିବୁ। କଂଗ୍ରେସ ଦଳକୁ ଯଦି ନିର୍ବାଚିତ କରାନ୍ତି ତାହେଲେ କ'ଣ ଆମେ ମାନେ କିପରି ଭାବରେ ଲୋକଙ୍କର ସମସ୍ୟାର ସମାଧାନ କରାଯିବ ସେଥିପାଇଁ ଆମେ ସେମାନଙ୍କୁ ଅବଗତ କରେ। ନିଷ୍ପତ୍ତି ଲୋକଙ୍କର, ଲୋକ ନିଷ୍ପତ୍ତି ନାହିଁ।